ନମସ୍କାର। ପୂର୍ବପରି ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟିଏ କ୍ଷୁଦ୍ର ଗଳ୍ପ ରଖୁଛି। ଗପଟିର ନାଁ ହେଲା ପ୍ରାର୍ଥନାର ଶକ୍ତି। ଆମେ ଯେଉଁ ପ୍ରାର୍ଥନା କରୁଛେ, ଯେଉଁ ଭଗବାନଙ୍କ ଉପରେ ବିଶ୍ୱାସ କରୁଛେ, ସେଥିରେ ଅତ୍ୟଧିକ ଆମମାନଙ୍କ ମଧ୍ୟରେ ଗୋଟିଏ ଶକ୍ତି ରହିବା ଦରକାର। ସତ୍ ଉପାୟରେ ଆମେ ଭଗବାନଙ୍କୁ ଆମେ ପୂଜା କରିବା ଦରକାର। ଖାଲି ଯଦି ଦେଖେଇ ହେବା ମନୋବୃତ୍ତିରେ ଭଗବାନଙ୍କୁ ଆମେ ପୂଜା ପ୍ରାର୍ଥନା କରୁ, ସେଥିରେ ଆମେ କିଛି ଫଳପ୍ରଦ ହେବା ନାହିଁ। ତେଣୁ ଏ ଯେଉଁ ପ୍ରାର୍ଥନାର ଶକ୍ତି ଗପଟି ଏହା ହେଲା, ଥରେ କ'ଣ ହେଲା, ଗୋଟିଏ ଗାଁରେ ବହୁତ ଲୋକ ଥାଆନ୍ତି, ଭଲ ଚାଷବାସ ହୁଏ। କିନ୍ତୁ ଗୋଟେ ବର୍ଷ ଧରିକି ଆଦୌ ବର୍ଷା ହେଲା ନାହିଁ। ଯେହେତୁ ବର୍ଷା ହେଲା ନାହିଁ, ଧାନ, ପନିପରିବା, ଯାହା ଫଳମୂଳ ଚାଷ ହୁଏ, ତାହା ଏକ ପ୍ରକାର ଧ୍ୱଂସ ହେଇଗଲା। ପ୍ରଚଣ୍ଡ ଖରା, ଏପରିକି ଲୋକମାନେ ପାଣି ପିଇବାକୁ ମଧ୍ୟ ପାଇଲେ ନାହିଁ, ବହୁତ କଷ୍ଟରେ ଚଳିଲେ। ଶେଷରେ ଗାଁ ଲୋକମାନେ ନିଷ୍ପତ୍ତି ନେଲେ ଯେ କ'ଣ କରିବା, ଆମେ ଯାଇକିରି ଗୋଟେ ସାଧୁ ସନ୍ଥଙ୍କୁ ଦେଖା କରିବା। ସାଧୁ ସନ୍ଥ ପାଖରେ ପହଞ୍ଚିଲେ। ସାଙ୍ଗେ ସାଙ୍ଗେ ସେ ସାଧୁ ଜଣକ କହିଲେ, ଏଇ ଗାଁରେ ଯେଉଁ ତମେ ଗାଁରେ ଯେଉଁ କହୁଛ, ସେଇଠି ତମ ମନ ମାନଙ୍କ ମନ୍ଦିରରେ ଗୋଟେ ବିଭିନ୍ନ ପ୍ରକାର ମନମାଳିନ୍ୟ ରହିଛି। କିଏ କହୁଛି ହିନ୍ଦୁ, କିଏ କହୁଛି ମୁସଲମାନ, କିଏ କହୁଛି ଖ୍ରୀଷ୍ଟିଆନ, କିଏ କହୁଛି ଧନୀ, କିଏ କହୁଛି ଗରିବ, ମୁଁ କଳା, ତୁ ଧଳା। ଏଇ ଯେଉଁ ମନମାଳିନ୍ୟ ହେଉଛି, ଏଠି ଭଗବାନଙ୍କ ତୁମ ଉପରେ ଅଭିଶାପ ଅଛି। ତମେ ଯଦି ଏକତ୍ର ଭାବରେ ପ୍ରାର୍ଥନା କରିବ, ଜାତି, ବର୍ଣ୍ଣ, ଧର୍ମ ସବୁ ଭୁଲିକିରି, ନିଶ୍ଚିତ ଭଗବାନ ତମ କଥା ଶୁଣିବେ। ସାଧୁଙ୍କର ଏ କଥା ଶୁଣିକିରି, ବର୍ଷା ତ ନିହାତି ଦରକାର, ପାଣିର ଆବଶ୍ୟକତା ଯଥେଷ୍ଟ ବେଶୀ। ତେଣୁ ସମସ୍ତେ ଯିଏ ଯାହାର ମନରେ ଯେଉଁ ଅସନ୍ତୋଷ ଥିଲା, ତାହା ଭୁଲିକିରି ସମସ୍ତେ ପ୍ରାର୍ଥନା କରିବାକୁ ଆସିଲେ। ଗୋଟିଏ ଜାଗାରେ ସମସ୍ତେ ଗାଁବାସୀ ମାନେ ରୁଣ୍ଡ ହେଲେ। ଏଇ ସମୟରେ କ'ଣ ହେଇଛି, ଗୋଟିଏ ବାଳକ ସିଏ ଗୋଟେ ଛତା ଧରିକିରି ଆସିଛି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଆରେ, ଆକାଶରେ ତ ମେଘ ନାହିଁ, ବର୍ଷା ହବାର ବର୍ଷ ବର୍ଷ ଧରିକିରି ସମୟ ନାହିଁ, ଶୁଖିକିରି ସବୁଆଡ଼େ ଧୂଳିସାତ ହେଇଗଲାଣି। ଇଏ କ'ଣ ପିଲାଟି ଗୋଟେ ଛତା ଧରିକିରି ଆସିଛି? ପିଲାଟିକୁ ପଚାରିଲେ, ଆରେ, ଏ ତ ବର୍ଷା ହବାର ନାହିଁ, ଆମେ ପ୍ରାର୍ଥନା କରିବାକୁ ଯାଉଛେ, ତମେ କ'ଣ ଗୋଟେ ଛତା ଧରିକିରି ଆସିଛ? ପିଲାଟି ସଙ୍ଗେ ସଙ୍ଗେ ବୁଝେଇ ଦେଲା, ଯେହେତୁ ଆମ ସମସ୍ତେ ଏକ ପ୍ରାଣ, ଏକ ଚିନ୍ତା, ଏକ ହୃଦୟରେ ଆମେ ବର୍ତ୍ତମାନ ଭଗବାନଙ୍କୁ ଡାକିବାକୁ ଯାଉଛେ, ପ୍ରାର୍ଥନା କରିବାକୁ ଯାଉଛେ, ନିଶ୍ଚିତ ଭଗବାନ ଆମ କଥା ଶୁଣିବେ, ବର୍ଷା ନିଶ୍ଚିତ ହବ। ଏବଂ ବର୍ଷା ହେଲେ ମୁଁ ଛତାଟା ଧରିକିରି, ବର୍ଷା ହେଲେ ଓଦା ହେଇଯିବି, ମୁଁ ଛତା ଧରିକି ଘରକୁ ଯିବି। ଏଇ ଯୋଉ ଉତ୍ତରରେ, ପିଲାଟିର ଉତ୍ତରରେ ଗାଁ ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ। ଏଟା ସତ କଥା, ପିଲାଟି ତ ବହୁତ ସୁନ୍ଦର ଉତ୍ତର ଦଉଛି, ଆର ଦେଲା ସିଏ। ତେଣୁ ସମସ୍ତେ ନିଜର ଯୋଉ ମନମାଳିନ୍ୟ ଥିଲା, ତାକୁ ଦୂର କରି ସେମାନେ ମନ ଧ୍ୟାନ ଦେଇ ପ୍ରାର୍ଥନା କରିବାକୁ ଲାଗିଲେ ଏବଂ ହଠାତ୍ କିଛି ସମୟ ପରେ ବର୍ଷା ମଧ୍ୟ ହେଲା। କହିବାର ଅର୍ଥ ହେଉଛି, ପ୍ରତ୍ୟେକ ଜିନିଷର ଗୋଟେ ଶକ୍ତି ଅଛି। ଆମେ ପାଠ ପଢ଼ିବା, ମନ ଧ୍ୟାନ ଦେଇକି ପାଠ ପଢ଼ିବା। ପ୍ରାର୍ଥନା କରିବା, ମନ ଧ୍ୟାନ ଦେଇ ପ୍ରାର୍ଥନା କରିବା। ଆଉ ଯଦି ଉପର ଠାଉରିଆ ଭାବରେ କେବଳ ଆମେ ଦେଖେଇ ହେବା ପାଇଁ କାର୍ଯ୍ୟ କରିବା, ସେଥିରେ ଆମେ କିଛି ବିଶେଷ ସଫଳ ହେବା ନାହିଁ। ତେଣୁ ଏ ଯେଉଁ ପ୍ରାର୍ଥନାର ଶକ୍ତି ଗପଟି କିପରି ଲାଗିଲା, ଆପଣ ଜଣାଇବେ। ରହିଲି, ନମସ୍କାର।